ପ୍ରଣାମ। ସେଦିନ ଏମିତି ଏକ ଦିନ ଥିଲା, କୁହୁଡ଼ିରେ ଆକାଶ ପରିପୂର୍ଣ୍ଣ। ଡଙ୍ଗାରେ ବସି ଗୋଟିଏ ଝିଅଟିଏ ତା ବାପାଙ୍କ କାମକୁ ତୁଲଉଛି। ସେ ଝିଅଟି ଏଇ ଦ୍ୱୀପ, ଯୋଉଟା ପରାଶର ମୁନିଙ୍କର ଜାଗା, ଏ ହେଉଛି ପରାଦ୍ୱୀପ। କାହିଁକି ଋଷି ପହଞ୍ଚିଛନ୍ତି ପରାଶର, ଟିକେ ପାରି ହେବେ। ପରାଶର ଋଷି ପାରି, ଏଇ ଦ୍ୱୀପ ଥିଲା ତାଙ୍କର ତପସ୍ଥଳୀ। ଏଇଠୁ ପାରି ହେଇ ଯିବେ ଆର ପାରିକି, କୁଆଡ଼େ ଭିକ୍ଷା ସଂଗ୍ରହ କରିବାକୁ ଯିବେ ବାବାଜୀ ଲୋକ। କିନ୍ତୁ ସେଦିନ ଘାଟରେ ଘାଟିଆ ନଥିଲା। ବାପାଙ୍କୁ ଟିକେ ରେଷ୍ଟ ଦେଇ, ଘରେ ବିଶ୍ରାମ ଦେଇ ଝିଅଟି ଚାଲି ଆସିଥିଲା। ବାପା, ଇଏ ତ ଆମର କୂଳ ବ୍ୟବସାୟ, ମୋର ଲାଜ କରିବାର କିଛି ନାହିଁ। ତମେ ଆଜି ବିଶ୍ରାମ କର, ମୁଁ ଯାଉଛି, ଆଜି ଯାହା ମଜୁରୀ ମିଳିବ ଘରଟା ଚଳିଯିବ। ଇଏ ହେଉଛି ଆମ ଭାରତୀୟ ସଂସ୍କୃତି। 2003 ମସିହାରେ ମୁଁ ଟ୍ରେନରେ ବୃନ୍ଦାବନ ଯାଇଥାଏ। ବହୁତ ସିନିୟର ବାବାଜୀ ମାନେ ଥାନ୍ତି, ମୁଁ ତାଙ୍କ ଭିତରେ ସର୍ବକନିଷ୍ଠ। ବାବାଜୀ ପୋଷାକ ସେତେବେଳେ ଗ୍ରହଣ କରିନଥାଏ। ଯୋଉ ଘୋଡ଼ା ଗାଡ଼ିରେ ଆମେ ବସିଲୁ, ବସଷ୍ଟାଣ୍ଡରୁ ଓହ୍ଲେଇବୁ, ଘୋଡ଼ା ଗାଡ଼ିରେ ଯିବୁ, ମାନେ ଟ୍ରେନରୁ ଓହ୍ଲେଇକିରି ଘୋଡ଼ା ଗାଡ଼ି ମାନେ ଇଏ ପର୍ଯ୍ୟନ୍ତ, ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ସେ ଯିଏ ଚଲଉଛି, ଗୋଟେ ସୁନ୍ଦର ପିଲା, ଗୋରା ତକ ପିଲାଟିଏ, ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଯେହେତୁ ଆମେ ସବୁ ଟିଚିଂ ଲାଇନ୍ ଲୋକ, ତାଙ୍କୁ ପଚାରିଦେଲି ଯେ ବାବୁ, ତମେ କ'ଣ କରୁଛ? ସେ ମୋତେ ସେତେବେଳେ କହିଲା, 2003 ମସିହାରେ, ମୁଁ ଏମସିଏ କରୁଛି। ଚମକି ପଡ଼ିଲି। ଗୋଟେ ପିଲା ଏମସିଏ କରୁଛି, ଘୋଡ଼ା ଗାଡ଼ି ଚଢ଼ଉଛି ଚଲଉଛି। ତାକୁ ପଚାରିଲି, ବାବୁ, ତମେ ଏମସିଏ କରୁଛ, ତମକୁ ଘୋଡ଼ା ଗାଡ଼ି କ'ଣ ଚଲାଉଛ? ସେ ହିନ୍ଦୀରେ କହିଲା, ये मेहनत का कमाई, मेरे पिताजी काम कर रहे हैं। ଆଜି ସଣ୍ଡେ, ମୋର ଆଜି ମୁଁ ତ ଛୁଟିରେ ଘରକୁ ଆସିଥିଲି ମୋ ଡ୍ରେସ୍ ପତ୍ର ସଫା କରିବା ପାଇଁ। ଆଉ ବାପା ଏଇ ଘୋଡ଼ା ଗାଡ଼ିରୁ ପଇସା ରୋଜଗାର କରି ମୋତେ ବର୍ଷକୁ 80,000 ଟଙ୍କା ଦେଉଛନ୍ତି ପାଠ ପଢ଼ିବା ପାଇଁ। ତେଣୁ ମୁଁ ତ ଭବିଷ୍ୟତରେ କ'ଣ ବାପାଙ୍କୁ ସାହାଯ୍ୟ କରିବି ଜାଣିନି। ଆଜି ରବିବାର ଥିଲା, ମୁଁ କହିଲି, ବାପା, ତମେ ଟିକେ ଘରେ ବିଶ୍ରାମ କର, ମୁଁ ଆଜି ଗୋଟେ ଦିନ, ମୁଁ ତ ଘୋଡ଼ା ଚଲେଇ ଶିଖିଛି, ତେଣୁ ନେଲି, ଅସୁବିଧା କେତେ ନାହିଁ। ଏଇଟା ଆମର କୂଳ ବ୍ୟବସାୟ, ମୋତେ ଲାଜ ଲାଗିବାର ନାହିଁ। ତେଣୁ ସିଏ ଆମକୁ ପହଞ୍ଚେଇଲା ପରେ ବସଷ୍ଟାଣ୍ଡରେ ତାର ହଉଥିଲା 80 ଟଙ୍କା, ମୁଁ 100 ଟଙ୍କା ଦେଲି। କହିଲି, ବାବୁ, ରଖ ରଖ। ନା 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 ନା, ऐसे कभी नहीं होगा, ଇଏ କେବେ ହେଇପାରିବନି, ପ୍ଲିଜ୍ ୱେଟ୍। ଆମକୁ ଅପେକ୍ଷା କରିକିରି କହିଲା, ମୋ ବାପା ମୋତେ ପିଟାଇ କରିବ, ବାଡ଼େଇବ, କାରଣ ତମେ ସାଧୁ ସଙ୍ଗ, ମୁଁ ସନ୍ଥ, ମୁଁ ମାଗଣାରେ ନେବା କଥା, କିନ୍ତୁ ଆମେ ଆଜ୍ଞା ଅଭାବୀ ଲୋକ, ଏଇଥିରେ ଚଳୁ। ମୋର ୱାଜିବ ରେଟ୍ ହେଉଛି 80 ଟଙ୍କା, ମୁଁ 100 ଟଙ୍କା କେବେ ନେବିନି। ଆମକୁ ସେ ରଖିକି ଦୌଡ଼ିଲା ପାନ ଦୋକାନକୁ। ସେଠି ଚେଞ୍ଜ କରି, କୋଲ୍ଡ ଡ୍ରିଙ୍କସ୍ ଦୋକାନରେ ଚେଞ୍ଜ କରି ଆଉ 20 ଟଙ୍କା ରିଟର୍ନ ଦେଲା। ଏହା କେବଳ ଭାରତରେ ଦେଖାଯାଏ, ଏହା କେବଳ ଆମ ସଂସ୍କୃତି ଭିତରେ ଥାଏ। ଗୋଟେ ପୁଅ ଏତେ ସଚୋଟ ତା ବାପା, ତା ବାପା ବଡ଼ ଲୋକ ନୁହଁ, ଘୋଡ଼ା ଗାଡ଼ି ଚଲେଇଲା ପରେ ମଣିଷ କରିଛି ତା ପୁଅକୁ। ସେ ପୁଅ ପିଲାଟା ଆଜି କୋଉ ସ୍ତରରେ ପହଞ୍ଚିଥିବ, ଆପଣ ଚିନ୍ତା କରନ୍ତୁ। ସେଦିନ ପାରାଦ୍ୱୀପର ସେଇ ମତ୍ସ୍ୟଗନ୍ଧା, ଗୋଟିଏ କୈବର୍ତ୍ତର କନ୍ୟା, ଯିଏ ମାଛ ବିକୁଛି, ଶୁଖୁଆ ବିକୁଛି। ଆମେ ପାରାଦ୍ୱୀପରେ ପଶୁ ପଶୁ ଏବେ ତ ନିଶ୍ଚିତ ଭାବରେ ସେ ବାସନା ନାକରେ ବାଜୁଥିବ। ଆଉ ସିଏ କ'ଣ ଫୁଲ ଭଳିଆ ଗନ୍ଧେଇଥାନ୍ତା କି? ତେଣୁ ତା ନାଁ ହେଉଛି ମତ୍ସ୍ୟଗନ୍ଧା। ମତ୍ସ୍ୟଗନ୍ଧା ବସେଇଲା ପରାଶର ମୁନିକି। ପରାଶର ପଚାରିଲେ, କିଲୋ ଝିଅ, ତୁ କ'ଣ ଚଲଉଛୁ? ତୋ ବାପା କୁଆଡ଼େ ଗଲେ? ନା, ଆଜି ଟିକେ ବାପାଙ୍କ ବିଶ୍ରାମ ଅଛି ଆଉ ମୁଁ ସେଇଥିପାଇଁ ଡଙ୍ଗା ଚଲେଇଲି। କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ନେବି କିନାରେ ନେଇକି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେଇ ଦେବି। ଆପଣ ଜମା ଚିନ୍ତା କରନ୍ତୁନି, କାରଣ ମୋର ଏଇଟା କୂଳ ବ୍ୟବସାୟ, ମୁଁ ନିଶ୍ଚୟ ଆପଣଙ୍କୁ ନେଇ ପହଞ୍ଚେଇ ଦେବି। ବିଶ୍ୱାସର ନୌକାରେ ବସିଲେ ମହା ମହର୍ଷି ପରାଶର। ଦିଗ୍ଗଜ ସନ୍ଥ ପରମହଂସ ସ୍ଥିତିରେ ପହଞ୍ଚି ସାରିଛନ୍ତି। ତାଙ୍କୁ ସେଇଠି ଜଣା ପଡ଼ିଲା, ଜଣେ ମହାପୁରୁଷଙ୍କର ଆଗମନର ସମୟ ହେଇଯାଇଛି। ସେଇ ମହାପୁରୁଷ ଇଥରରେ ଘୁରି ବୁଲୁଛନ୍ତି। କାହିଁ ସେ ଗୋଟେ ଉଡ଼ାଜାହାଜ ପଡ଼ିବ, ତା ପାଇଁ ତ ଗୋଟେ ଏୟାରଫିଲ୍ଡ ଦରକାର। ଗୋଟେ ଛୋଟ ହେଲିକପ୍ଟରରେ ପଡ଼ିବ, ତା ପାଇଁ ତ ଫିଲ୍ଡ ପ୍ରସ୍ତୁତ ହେଉଛି। ତ ଏତେ ବଡ଼ ଆତ୍ମା ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବେ, ସାକ୍ଷାତ ଭଗବାନ ଆସିବେ, ତାଙ୍କ ପାଇଁ ଗୋଟେ ପବିତ୍ର ଶରୀର ଦରକାର, ଯୋଉ ଶରୀର ମାଧ୍ୟମରେ ସେ ପଦାକୁ ଆସିବେ। ସେଇଠି ତାଙ୍କର ସମସ୍ତ ତପଶକ୍ତି କି ତାଙ୍କର ଦିବ୍ୟ ତେଜକୁ ସେ ଝିଅକୁ ଆଶୀର୍ବାଦ ବଳରେ ପ୍ରଦାନ କରିଛନ୍ତି। ଯୋଉ ଆଶୀର୍ବାଦର ପରିଣାମ ସ୍ୱରୂପ ଯେତେବେଳେ ଡଙ୍ଗାରୁ ଓହ୍ଲେଇଛନ୍ତି, ଆଶୀର୍ବାଦ କଲେ, ମା, ଆଜିଠାରୁ ତୁ ଆଉ ମତ୍ସ୍ୟଗନ୍ଧା ନୁହଁ, ତୋର ନାଁ ହେଇଗଲା ଯୋଜନ ଗନ୍ଧା, ତୋ ନାଁ ହେଲା ସତ୍ୟବତୀ। ତୁ ଆଜିଠାରୁ ଯୋଉ ଗର୍ଭବତୀ ହେଇଛୁ, ଭଗବାନଙ୍କ କୃପାରୁ ମୁଁ ତୋତେ ଆଶୀର୍ବାଦ ଦେଇଛି। ଆପଣ ଭାବୁଥିବେ, ଜଣେ ସନ୍ଥଙ୍କ ଆଶୀର୍ବାଦରେ ଗୋଟେ ପିଲା ଜନ୍ମ ହେଲା? ଅବଶ୍ୟ। ରାମାୟଣରେ କ'ଣ ହେଲା? ଚରୁଅନରୁ ଛୁଆ ସୃଷ୍ଟି ହେଲେ। ଆମ ଏଇ ଜଗତସିଂହପୁର ଜିଲ୍ଲାର ଗାରେଇ ମଠ, ବୁଦ୍ଧ ବାବା ଥିଲେ, ତାଙ୍କର ନିଜ ଝିଅ ଏବେ ଚାଲିଗଲେ। ତାଙ୍କ ଝିଅ, ତାଙ୍କ ଝିଅର ନିଜ ଝିଅର 3ଟା ଝିଅ, ପୁଅ ହେଲାନି। ସେ ମାଟି ଯାଇକି ତା ବାପାଙ୍କୁ କହିଲା, ବୁଦ୍ଧିଆ ବାବାଙ୍କୁ କାନ୍ଦିଲା, କହିଲା ତମେ ଏତେ ଲୋକଙ୍କୁ ଏତେ ଜିନିଷ ଦଉଛ, ମୋର ଗୋଟେ ପୁଅଟେ ହବନି? ବୁଦ୍ଧିଆ ବାବା କହିଲେ, ଦେଖିଲୋ, ଯଦି ତୋ ପୁଅକୁ ମତେ ପୁଅ କରିଦେବୁ ତାହେଲେ ତୋର ପୁଅଟି ହବ ଏଇ କଣ୍ଡିସନରେ, ହେଲେ ତୋ ଭାଗ୍ୟରେ ପୁଅ ନାହିଁ। ନା କେମିତି? ସାଙ୍ଗେ ସାଙ୍ଗେ ବଟୁଆ ଭିତରୁ ଗୋଟେ ଅଁଳା କୋଳି ବାହାର କରିଦେଲେ, କହିଲେ ଏଇଟାକୁ ଖା, ତୋର ନିଶ୍ଚୟ ମୋ ଜନ୍ମାଷ୍ଟମୀ ଦିନ ରାତି 12ଟାରେ ଗୋଟେ ପୁଅ ହବ। ଇଏ ଇତିହାସ ଭୂଗୋଳ କଥା ନୁହଁ। ସେ ମହାପୁରୁଷ ଚାଲିଗଲେଣି, ତାଙ୍କ ଝିଅ ବି ଏବେ ଚାଲିଗଲା। ତାଙ୍କ ପରିବାର ସହିତ ଏଇ ଲୋକର ବ୍ୟକ୍ତିଗତ ପ୍ରତ୍ୟେକଙ୍କ ସହିତ ସମ୍ପର୍କ ଅଛି। ତାଙ୍କର ଗୋଟେ ପୁଅ ହେଲା, ଯିଏ ବର୍ତ୍ତମାନରେ ମହନ୍ତ ହେଇଛି, ଆଦିତ୍ୟ। ଯିଏ ମହନ୍ତ ହେଇଛି ସେ ଗୋଟେ ତା ମା ଫଳ ଖାଇଥିଲେ। ତେଣୁ ଯଦି କଳିଯୁଗରେ ଏଇ କଥା ସମ୍ଭବ ହେଲା, ତାହେଲେ ଭଗବାନ ପରାଶରଙ୍କର ଦିବ୍ୟ ଦୃଷ୍ଟି ଆଶୀର୍ବାଦ ବଳରେ ଏ ପରାଦୀପରେ ପରାଶରଙ୍କର ଇଏ ହେଉଛି ଦୀପ, ସେଠି କାହିଁକି ଭଗବାନ ବେଦବ୍ୟାସ ନ ଆସିବେ? ଯେଉଁ ବେଦ